ଦୁର୍ଗମରେ ଅବ୍ୟବସ୍ଥାରେ ଶିକ୍ଷାଦାନ, ଭଙ୍ଗା ଆଜବେସ୍ ତଳେ ଚାଲିଛି ପାଠପଢ଼ା। ଅସ୍ୱାସ୍ଥ୍ୟକର ପରିବେଶରେ ଅସୁରକ୍ଷିତ ପାଠପଢ଼ା। ବୌଦ୍ଧ ଜିଲ୍ଲା କଣ୍ଟାମଳ ବ୍ଲକର ବିଳାସପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1954 ମସିହାରେ ସ୍ଥାପିତ ଜିଲ୍ଲାର ଏହି ସର୍ବପୁରାତନ ବିଦ୍ୟାଳୟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କେଉଁଠି ଭଙ୍ଗା ଆଜବେଷ୍ଟରୁ ପାଣି ଗଳୁଛି ତ ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। ବିଦ୍ୟାଳୟ ଝରକା କବାଟ ମଧ୍ୟ ଭାଙ୍ଗିଗଲାଣି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 126 ଜଣ ଛାତ୍ରଛାତ୍ରୀ ଓ 4 ଜଣ ଶିକ୍ଷକ ଥିବାବେଳେ ମାତ୍ର 2 ଶ୍ରେଣୀ କୋଠରୀରେ ଚାଲିଛି ପାଠପଢ଼ା। ବର୍ଷା ହେଲେ ପାଣି ଗଳିଲେ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ସାର୍ ପୁରା ପାଣି ଗଲୁଛେ, ଆଡ଼ବେଷ୍ଟର ପୁରା ଭାଙ୍ଗି ଯାଇଛେ, ଆର୍ ପିଲା ବର୍ଷା ହେଲେ କେତେବେଳେ ବି ପଢ଼ି ନାଇଁ ହେବାର ଭଲସେ, ଆଜ୍ଞାମାନେ ବି ପଢ଼େଇ ନାଇଁ ଜାଣିବା ବୋଲେ ପୁରା ପାଣି ଗଲୁଛେ, ପିଲାମାନେ ଠିଆ ଠିଆ ହେଇକି ରହୁଛନ୍, ଏମିତି ଅବସ୍ଥାରେ ରହୁଛନ୍, ପାଠ ତ ପଢ଼ି ନାଇଁ ପାର୍ବାର, ପୁରା ପାଣି ଗଳୁଛେ, ପୁରା ଘର ପୁରା ଆଡ଼ବେଷ୍ଟର ଭାଙ୍ଗି ଯାଇଛି। ଆମ ସ୍କୁଲରେ କାନ୍ଥି ଗୁଡ଼ାକ ସବୁ ଫାଟ ଦେଉଛି, ଯାହାଦ୍ୱାରା ଏକ ପାର୍ଶ୍ୱ ହୋଇ ମାଡ଼ି ବସିବାର ସମ୍ଭାବନା ଅଛି। ଆମ ସ୍କୁଲରେ ଆଡ଼ବେଷ୍ଟର ହୋଇଛି, ଆମ ସ୍କୁଲ ଦୀର୍ଘ ଦିନ ଧରି ତିଆରି ହୋଇଥିବାରୁ ସବୁଆଡ଼େ କାନ୍ଥି ଫାଟ ଦେଉଛି, ଝରକା ଗୁଡ଼ାକ ଭାଙ୍ଗିଯିବାରୁ ଆରପଟୁ ସାପମାନେ ପଶି ଆସୁଛନ୍ତି, ଯାହାକୁ ଆମେ ପଢ଼ିବାକୁ ଡର ଲାଗୁଛି। ଏଇଟା ଭଙ୍ଗା ଦଦରା ହେଇଛେ, ପାଣି ତ ପୁରା ଗଲୁଛେ, ଛୁଆମାନେ ପଢ଼ି ପାର୍ବା ନାହିଁ, ରହିପାର୍ବା ନାହିଁ, କିଛି ନାହିଁ। ବର୍ଷା ହେଲେ ଆଜ୍ଞା ସବୁ ଏନ୍ତା ଠିଆ ଠୁ ହେଇକି ରହୁଛନ୍, କୌଣସି ସୁବିଧା ନାହିଁ, ଛାତ ନାହିଁ, ଏଇଟା ଆଜବେଷ୍ଟର ହେଇଛେ, ଭାଙ୍ଗି ଟୁଟି ମାକଡ଼ ଡେଗିରି ସବୁ ଭାଙ୍ଗି ଦେଉଛନ୍, ସେମିତି ଛୁଆମାନେ ପଢ଼ୁଛନ୍, କଲେକ୍ଟର ଜଣେକି ବି କୌଣସି ପଦକ୍ଷେପ ନାହିଁ ନେବା। କେବଳ ଶ୍ରେଣୀଗୃହ ନୁହେଁ, ବିଦ୍ୟାଳୟରେ ରୋଷେଇ ଘର ମଧ୍ୟ ନାହିଁ। ଦୀର୍ଘ ଦିନରୁ ଯେଉଁ ଗୋଟିଏ ଛାତଘର ଅଛି ସେଠାରେ ଅଫିସ, ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ରହୁଛି, ତାହା ମଧ୍ୟ ଛାତରୁ ପାଣି ଗଳୁଥିବାରୁ ଭିଜି ନଷ୍ଟ ହୋଇଯାଉଛି। ନାହିଁ ନାହିଁରେ ଚାଲିଛି ଏହି ବିଦ୍ୟାଳୟ। ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି। ସେପଟେ ବିପର୍ଯ୍ୟସ୍ତ ଶିକ୍ଷାଦାନକୁ ନେଇ କ'ଣ କହୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ନଜର ପକାନ୍ତୁ। ଆମର ବିଦ୍ୟାଳୟରେ ବର୍ଷା ଦିନେ ବହୁତ ଅସୁବିଧା ହେଉଛି, ଆଜବେଷ୍ଟସ୍ ଘର, ଏବଂ ପିଲାମାନେ ବର୍ଷା ହେଲେ ଗୋଟିଏ ଜାଗାରେ MDM ଖାଉଛନ୍ତି ଏବଂ ସେଇ ଜାଗାରେ MDM ଖାଇସାରିବା ପରେ ହିଁ ବସୁଛନ୍ତି। ଏଇଟା ଗୋଟେ ଅତି ଅସୁବିଧା ସୃଷ୍ଟି କରୁଛି, ଆମର ଦୈନନ୍ଦିନ ଶିକ୍ଷାଦାନରେ ଅସୁବିଧା ସୃଷ୍ଟି କରୁଛି। ଯେଉଁ ଜାଗାରେ ଆଜବେଷ୍ଟର ଘର ଥିଲା, ଯେହେତୁ ଜାଗା ନଥିଲା, ସେଇଥିପାଇଁ ଆମେ ନୂଆ ବିଲ୍ଡିଂ କରିଛୁ। ନୂଆ ବିଲ୍ଡିଂକୁ ସେମାନେ ଯିବା କଥା, ତ ନୂଆ ବିଲ୍ଡିଂ ଯିବା ପାଇଁ ଆମେ କହିଛୁ, ତେଣୁ HMକୁ ଆମେ ନିର୍ଦ୍ଦେଶ ଦେଉଛୁ, ସେ ଗୋଟିଏ ଜାଗାରେ ପାଠ ପଢ଼ାଇବେ ନୂଆ ବିଲ୍ଡିଂ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଗତ ସରକାର ଅନେକ ଯୋଜନା କରିଥିବା ଡିଣ୍ଡିମ ପିଟୁଥିଲେ, କିନ୍ତୁ ତାହା କେତେ ସତ ବିଳାସପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।